ରୋଗୀଙ୍କୁ ଅଧା ଅପରେସନ୍ କରି ଅପରେସନ୍ ଥିଏଟରରେ ଛାଡ଼ି ଚାଲିଗଲେ ଡାକ୍ତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସତ୍ୟନଗର ଅଞ୍ଚଳର ଏକ ଘରୋଇ ନର୍ସିଂହୋମ୍ରେ। ଘଟଣା ଅନୁସାରେ କୁରୁଡ଼ା ଅଞ୍ଚଳର ଗୀତାଞ୍ଜଳି ବିଶ୍ୱାଳ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏ ନେଇ ସେ ଜୟଶ୍ରୀ ହେଲ୍ଥ କେୟାରକୁ ଆସି ପୂର୍ବତନ CDMO ଡାକ୍ତର ଅନୁପ କୁମାର ଘୋଷଙ୍କୁ ଦେଖାଇଥିଲେ। ଡାକ୍ତର ଅନୁପ ମଧ୍ୟ ଗୀତାଞ୍ଜଳିଙ୍କୁ ଆଡମିସନ୍ ପାଇଁ କହିଥିଲେ ଏବଂ ଅପରେସନ୍ କରି ୟୁଟ୍ରେସ୍ ବାହାର କରିବା ପାଇଁ ପରାମର୍ଶ ଦେଇଥିଲେ। ଅପରେସନ୍ ଆରମ୍ଭ ପରେ ଡାକ୍ତର ଜଟିଳତା ଥିବା ଦେଖି ଅଧାରୁ ଅପରେସନ୍ ବନ୍ଦ କରିଦେଇଥିଲେ ଏବଂ କଟକ ରେଫର କରିବା ପାଇଁ ଗୀତାଞ୍ଜଳିଙ୍କ ସ୍ୱାମୀ ରଞ୍ଜନଙ୍କୁ ଡାକି କହିଥିଲେ। ଅଧା ଅପରେସନ୍ ପରେ ରଞ୍ଜନ ଏବଂ ତାଙ୍କ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ନର୍ସିଂହୋମ୍ ପକ୍ଷରୁ ଯଦି ସମସ୍ୟାର ସମାଧାନ କରାନଯାଏ ତାହେଲେ ଥାନାର ଦ୍ୱାରସ୍ଥ ହେବେ ବୋଲି ଗୀତାଞ୍ଜଳିଙ୍କ ସ୍ୱାମୀ ରଞ୍ଜନ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ନର୍ସିଂହୋମ୍ରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଗାଇନିଂ ପ୍ରୋବ୍ଲେମ୍ ଥିଲା, ମୁଁ ଅନୁପ ସାର୍ଙ୍କ ପାଖରେ ଦୀର୍ଘ 2 ବର୍ଷ ହେଲା ଟ୍ରିଟମେଣ୍ଟ କରିଥିଲି। ସାର୍ ଟ୍ରିଟମେଣ୍ଟ କରୁଥିଲି, ସାର୍ଙ୍କୁ ଏଇ 15 ଦିନ ପୂର୍ବରୁ ସାର୍ଙ୍କ ପାଖକୁ ନେଇଥିଲି। ଖାଇଲା ପରେ ପୁଣି ସାର୍ଙ୍କ ପାଖକୁ ନେଇଥିଲି, ସେଇ ସେମ୍ ପ୍ରୋବ୍ଲେମ୍ ବାହାରିଲା। ବାହାରିଲା ପରେ ସାର୍ କହିଲେ ମୁଁ ଗୋଟେ ଅଲ୍ଟ୍ରାସାଉଣ୍ଡ କଲି, ମୋ ସାର୍ଙ୍କ ମତ ଅନୁସାରେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲି। ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ସାର୍ଙ୍କୁ ଦେଖାଇଲି, ସାର୍ କହିଲେ ଆଙ୍କର ଇଣ୍ଟରେଷ୍ଟ ପ୍ରୋବ୍ଲେମ୍ ରହିଛି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ ଆଉ ଆଙ୍କର ଏଇଟାକୁ ରିମୁଭ୍ କରାହେବ। ସାର୍ ରିମୁଭ୍ କରିଦେବା, ସେ ପେନ୍ ପାଉଛନ୍ତି ଆଉ ରିମୁଭ୍ କରିଦେବା। ସାର୍ କହିଲେ ଗୋଟେ ଟ୍ରିଟମେଣ୍ଟ ସବୁ କରିଦେବେ। ଟ୍ରିଟମେଣ୍ଟ କଲା ପରେ ସାର୍ ସବୁ ଦେଖିଲା ପରେ ସାର୍ ମୋତେ ରେଫର୍ କଲେ, ଜୟଶ୍ରୀ ହେଲ୍ଥ କେୟାରକୁ ରେଫର୍ କଲେ। ରେଫର୍ କଲା ପରେ 5 ତାରିଖରୁ ମୁଁ ଏଠି ଆଡ଼ମିସନ୍ କରିଥିଲି। ତାକୁ 2ଟା ସମୟରେ ତାକୁ ଅଟିକି ନେଲେ, 2ଟା ସମୟରେ ସାର୍ ତାପରେ ମୋତେ ଅଟିକି ମୋତେ ଡାକିଲେ। ଡାକିଲା ପରେ ସେତେବେଳକୁ ପେସେଣ୍ଟଙ୍କର ପେଟ ଚିରା ହୋଇଥାଏ। ସାର୍ କହିଲେ ଅପରେସନ୍ ଏଠି ହୋଇପାରିବନି, ଆଉ ଏଇଟା ଟିକେ ମେଜର୍ ଅଛି, ଆଉ ଏଇଟା ତୁମେ କଟକ ଆଉ ଭୁବନେଶ୍ୱର ଏଇଟା ହେବ, ସେଟିଂ ନେଇଯାଅ, ସେଟା ସେଠି ହେବ। ସେ କହିଦେଇକି ପେସେଣ୍ଟକୁ ସିଲେଇ ମାରିଦେଇକି 3 ଦିନ ହେଲା, ବର୍ତ୍ତମାନ 3 ଦିନ ହେଲା। ମୋ ସ୍ତ୍ରୀ ବେଡ଼୍କୁ ଅଛନ୍ତି। ପ୍ରୋବ୍ଲେମ୍ ଥିଲା ଯେତେବେଳେ ଆମେ ଡକ୍ଟର ଆମର ଘୋଷ ସାର୍ଙ୍କ ପାଖରେ, ଅନୁପ କୁମାର ଘୋଷ ତାଙ୍କ ପାଖରେ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଟ୍ରିଟମେଣ୍ଟ ପରେ ସେ କହିଲେ 2-3 ମାସ ଟ୍ରିଟମେଣ୍ଟ ପରେ ସେ କହିଲେ ଏଇଟା ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, କ'ଣ ହେଇଛି ଦେଖିବା। ଅଲ୍ଟ୍ରାସାଉଣ୍ଡ କଲେ, କଲା ପରେ ସେ କହିଲେ ଅଲ୍ଟ୍ରାସାଉଣ୍ଡଟା ଆଉ ବର୍ତ୍ତମାନ ଏଇ ୟୁଟ୍ରେସ୍ଟା କାଢ଼ିଦେବା, ୟୁଟ୍ରେସ୍ ରଖିବାନି ଆଉ ହେଇପାରିବନି, କମ୍ ବୟସ୍କ ଝିଅର କାଢ଼ିଦେବା। ଆମେ ସେଇଠୁ କ'ଣ କହିଲେ, ଆମେ କହିଲେ ଠିକ୍ ଅଛି କାଢ଼ିଦେବା। ସେ କହିଲେ ଅଲ୍ଟ୍ରାସାଉଣ୍ଡ ଦେଖିଲେ, ବିଜୁ ଗିରି କରୁ କଲେ, କରିସାରିଲା ପରେ ସବୁ ଟେଷ୍ଟ ସେମାନେ କରାଇଦେଲେ। ତାଙ୍କ ଟେଷ୍ଟ କରିସାରିଲା ପରେ ସେ ପଠାଇଦେଲେ ନର୍ସିଂହୋମ୍, ଏଇ ଆମର ଜୟଶ୍ରୀ ନର୍ସିଂହୋମ୍କୁ ପଠାଇଲେ। ଆମେ ଆସିକି ମାଲିକଙ୍କ ହାତରେ କଥା କଲୁ, ଏଠି ଦେଇଥିଲା ଅପରେସନ୍ ଯେଉଁ ଗଲେ, ଯେଉଁଦିନ ବୁଧବାର ଦିନ ଅପରେସନ୍ ହେଲା, ଅପରେସନ୍ କରିସାରିଲା ପରେ ଠିକ୍ 2ଟା ଘଣ୍ଟା ଭିତରେ ସେ ଜଏନ୍ ମଧ୍ୟ ଫୋନ୍ କଲେ। ଦେଖିଲା ବେଳକୁ ସେ କହୁଛନ୍ତି ଅପରେସନ୍ ହୋଇପାରିବନି, ଅଧାରେ ଅପରେସନ୍ କାଟିଦେଇଛୁ କିନ୍ତୁ ଆମେ କରିପାରିବୁ ନାହିଁ ସାର୍ କହୁଛନ୍ତି, ମାଲିକ ନଥିଲେ, ସାର୍ କହୁଛନ୍ତି ଆମେ କାଟିଦେଇଛୁ, ଆମେ ଅପରେସନ୍ କରିପାରିବୁନି। ଆଉ କଟକ ଭୁବନେଶ୍ୱର ଆଉ ବର୍ତ୍ତମାନ ହେଉଛି ପରିସ୍ଥିତି ତା'ର ବହୁତ, ସେ ବୁଲଡ୍ରେସ୍ ଭିତରେ ନାଡ଼ି ଗୁଡ଼ା ସବୁ ବୁଡ଼ିଛି, ତେଣୁ ଆମେ କରିପାରିବୁନି। ଆମେ ତାକୁ କାନ୍ଦା କଟା କଲେ କ'ଣ କରିବା, ନା ଆମେ ଷ୍ଟିଚ୍ କରିକି ବର୍ତ୍ତମାନ ଛାଡ଼ି ଦେଉଛୁ, ଏତେ 2-3 ଦିନ 3-4 ଦିନ ଟ୍ରିଟମେଣ୍ଟ ହେବ, ହେଲା ପରେ ଡିସ୍ଚାର୍ଜ ହେବ, ହେଲା ପରେ ଏଇଟା ଶୁଖିଲା ପରେ 2-4 ମାସ ପରେ ଆପଣ କଟକ ହଉ ଭୁବନେଶ୍ୱର ହଉ ଦେଖିକି ଆକୁ ଅପରେସନ୍ କାଣି କରିବେ। କଥା ଏଇଟା, ସେ ଝିଅ କଟା ହେଇଛି, ମୋର ଏତିକି ଅନୁରୋଧ କରୁଛି, ସେ କେମିତି ଭଲ ହେବ, 2-3 ମାସ ଯେ ଟ୍ରିଟମେଣ୍ଟ ହେବ, ତା'ର ଦାୟିତ୍ୱ କିଏ ନେବ, ସେ କେମିତି ଭଲ। ଅଧାରୁ ଅଟକି ଦିଆଯାଇନି, ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଭୁଲ ବାହାରିଲା, ଯେ କି ସେ ଅପରେସନ୍ କଲାବେଳେ ଦେଖିଲେ ଯେ ବହୁତ ଏଡ଼ିସନ୍ ଅଛି, ଆଉ ସେ କରିପାରିଲେନି, ଯେ ନ କରିପାରିଲେ ସେ ସବୁଠୁ କ୍ଲୋଜ୍ କରି ପଳେଇ ଆସିଲେ। ଡାକ୍ତର ବର୍ତ୍ତମାନ ଆସିକି ଦେଖିକି ଯାଇଛନ୍ତି, ଆଉ ଆମ ଷ୍ଟାଫ୍